ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ନିତୁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ମିନି ବ୍ଲଗ୍ ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜି ଥିଲା ମଙ୍ଗଳବାର। ତ ମୁଁ ମୋର ସବୁ କାମ ସାରି ଏବେ ବର୍ତ୍ତମାନ ସଜବାଜ ହେଇ ଚାଲିଯିବି ଠାକୁର ପୂଜା କରିବା ଲାଗି। ତ ମୁଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଢାଳିଲି, ତାପରେ ତୁଳସୀ ମାତାଙ୍କୁ ପୂଜା କଲି। ତୁଳସୀ ମାତାଙ୍କୁ ଭଲ ଭାବେ ପୂଜା କରିସାରି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଠାକୁରଙ୍କୁ ପ୍ରାର୍ଥନା କଲି। ତୁଳସୀ ମାତାଙ୍କ ପୂଜା ପରେ ମୁଁ ରୁମ୍ରେ ରଖିଥିବା ଠାକୁରଙ୍କୁ ପୂଜା କଲି। ପ୍ରଥମେ ତାଙ୍କୁ ଗଙ୍ଗା ଜଳରେ ଧୋଇଲି, ତାପରେ ତାଙ୍କୁ ପୁଷ୍ପ ଆଉ ଚନ୍ଦନ ଅର୍ପଣ କଲି। ତାପରେ କିଛି ଭୋଗ ମୁଁ ତାଙ୍କୁ ସମର୍ପଣ କରି ପ୍ରାର୍ଥନା କଲି। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ଯେ ମଙ୍ଗଳା ମାଙ୍କୁ ପଣା ଦେଲି। ତାପରେ ବାହାରେ କୁମ୍ଭ ଟିକେ ବସେଇଲି। ଠାକୁରଙ୍କ ପୂଜା ସରିଲା ପରେ ତାପରେ ପେଟ ପୂଜା କଲି। ତ ପ୍ରଥମେ ନାଲି ଚାହା ବସେଇଲି, ସେଥିରେ ଅଦା, ତେଜପତ୍ର ଦେଇ ନାଲି ଚାହା କଲି। ଅପେକ୍ଷା କଲି ଚାହା କେତେବେଳେ ଫୁଟିବ। ତ ଚାହା ହେଇଗଲା। ଚାହାରେ ବ୍ରେଡ଼୍ ଆଉ ମୁଢ଼ି ପକେଇ ଖାଇଲି। କି ଗରମ ହେଇଥିଲା, ତ ଫୁଙ୍କି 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 ଖାଇଦେଲି। ଓଃ, କି ଶାନ୍ତି! ଧନ୍ୟବାଦ।